ରାଜ୍ୟରେ ବଢ଼ିଲା କରୋନା ଭୟ। ରେଳ ଷ୍ଟେସନ ଏୟାରପୋର୍ଟରେ ସତର୍କତା। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ସ୍କ୍ରିନିଂ ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ବିମାନ ବନ୍ଦରରେ ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଚଣ୍ଡିଗଡ଼ ଭଳି ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ କଡ଼ାକଡ଼ି କରାଯାଉଛି। ଯେଉଁ ବ୍ୟକ୍ତିଙ୍କ ନିକଟରେ କିଛି ପଜିଟିଭ୍ ଲକ୍ଷଣ ରହିଛି ସେମାନଙ୍କୁ ସଙ୍ଗେ ସଙ୍ଗେ ଆଇସୋଲେସନରେ ନେବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପ୍ରତିଦିନ ରାଜ୍ୟ ବାହାରୁ ପ୍ରାୟ 4000 ଯାତ୍ରୀ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରତିଦିନ ପ୍ରାୟ 32 ବିମାନ ଯାଆସ କରୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ 12 ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ବେଶୀ ନଜର ରଖାଯାଉଛି। ପୂର୍ବରୁ ଏୟାରପୋର୍ଟରେ ସ୍କ୍ରିନିଂ ଡେସ୍କ ହୋଇଥିଲା। ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ 3-4 ସ୍କ୍ରିନିଂ ଡେସ୍କ କରାଯିବ। ଏହାସହ ଗୋଟିଏ ଟେଷ୍ଟିଂ ସେଣ୍ଟର ମଧ୍ୟ ରହିବ। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ ସଙ୍ଗେ ସଙ୍ଗେ ସେମାନଙ୍କ ସେଠାରେ ହିଁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ରେଲୱେ ଷ୍ଟେସନର ପ୍ରବେଶ ଓ ପ୍ରସ୍ଥାନ ଗେଟ୍ରେ କରାଯିବ ଏହି ସ୍କ୍ରିନିଂ ସେଣ୍ଟର। ତେବେ ବସ୍ଷ୍ଟାଣ୍ଡରେ ସ୍କ୍ରିନିଂ ଡେସ୍କ କରିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। Whoever the, from the 12 states who are affected, particularly Maharashtra, Kerala and other rest of the states. So once they come, they will be screened by, through thermal screening. If anybody found positive, they will be taken, they will be put in the isolation and they will follow as per the state protocol. From Airport Authority of India side, whatever support required for them, we are providing. Bus stand upare ebe kichhi badhiya arrangement kara haini. ବଟ୍ ଗୁଡ଼ାଏ ରିକ୍ୱେଷ୍ଟ ଇଏ ବଢ଼ିଆ ବି ଆସୁଛି। ୱି ଆର୍ ଅଲ୍ସୋ ଥିଙ୍କିଂ କି ଯେଉଁ ଅଲଗା ରାଜ୍ୟରେ ବସ୍ ଆସୁଛନ୍ତି ଆମର ଅଲଗା ରାଜ୍ୟରେ ଏ ବଢ଼ିଆ ନାହିଁ କି ବହୁତ ଭେରି ଲିମିଟେଡ୍ ଷ୍ଟେଟ୍ସ ଅଛନ୍ତି ଯାହାଠୁ ଡାଇରେକ୍ଟ ବସ୍ ଆସେ। ସୋ ଦ୍ୟାଟ୍ସ ହାଉ ୱି ଆର୍ ଥିଙ୍କିଂ ବଟ୍ ଆଜ୍ ଅଫ୍ ନାଓ ସେ ଭିତରେ କିଛି ଡିସିଜନ୍ ନିଆହେଇନି। ଓଡ଼ିଶାରେ ପଜିଟିଭ୍ ସଂଖ୍ୟା ଦୈନିକ 100 ମୁହାଁ ହେଲାଣି। ନୂଆ ସଂକ୍ରମଣ 24 ଘଣ୍ଟାରେ 99 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ ଜଣକ ଜୀବନ ଯାଇଛି। ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 14 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଓ ବାଲେଶ୍ୱରରୁ 9 ଲେଖାଏଁ ଅଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ଉତ୍କଟ ଥିବାରୁ ଓଡ଼ିଶାକୁ ବମ୍ବେ ଫେରନ୍ତାଙ୍କ ଉପରେ ଅଧିକ ନଜର ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଖାସ୍ କରି ଭୁବନେଶ୍ୱର, ଝାରସୁଗୁଡ଼ା ବିମାନ ବନ୍ଦର ସମେତ ରାଜ୍ୟର ସମସ୍ତ ରେଲୱେ ଷ୍ଟେସନରେ ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗଣତାନ୍ତ୍ରିକ ଦେଶରେ ସରକାର ଗାଇଡ଼ଲାଇନ୍ ତିଆରି କରେ, ତାକୁ ମାନିବାର ଦାୟିତ୍ୱ ହେଉଛି ଜନସାଧାରଣଙ୍କର। ଏବଂ ଆପଣ ଜାଣିଛନ୍ତି ଆମର ସରକାର ସବୁ ସମୟରେ ମାଇ ଡିପାର୍ଟମେଣ୍ଟ ସବୁ ସାଙ୍ଗରେ ଲୋକଙ୍କୁ ଆପିଲ୍ କରୁଛନ୍ତି ଯେ ମାସ୍କ ପରିଧାନ କରନ୍ତୁ, ଆପଣ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜେସନ୍ କରନ୍ତୁ। ଦେଶରେ ଦିନକରେ 15,000 ଉପରେ ପଜିଟିଭ୍ ଗ୍ରାଫ୍ ଛୁଇଁଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ 16,738 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 138 ଜଣଙ୍କର ପ୍ରାଣହାନୀ ଘଟିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।